presenting sponsor. Handcrafting blessings since 1936. Kimji. नमस्कार आमना सामना को स्वागत करुछी मु शक्ति आज आमना सामना रे आम सहित अछंती राज्य बीजेपी रो जणे टाणुआ नेता पूर्वतन विरोधी दल नेता पूर्वतन मंत्री बीजेपी विधायक श्रीत प्रदीप्त नायक पाखापाखी दुई वर्ष रु अधिक समय धरी घातक कोविड सह संघर्ष करिबा परे एबे सुस्थ होई पुणी फेरी आसिछंती ओडिसा को कहिबाकू गले गोटे पुनर्जन्म पाइछंती श्रीत प्रदीप्त नायक आमे आज तांक सहित कथा हबा एवं महामारी कोविड सह तांकर संघर्ष एवं दुई वर्ष परे जेतेबेले पुणी फेरुछंती एवं तांकु देखिबाकू मिलिछि राजनैतिक सभा मंचरे एवं तांकु देखिकिरी तांक अंचलवासी जोंभली भाबरे भाव विहोळ होइछंती आमे तांकर अनुभूति शुणिबा श्रीत प्रदीप्त नायक भोरु श्रीत नायक आपण को बहुत बहुत स्वागत अर्गस न्यूज को धन्यवाद श्रीत नायक जो भली भाव में दीर्घ दुई वर्ष रु अधिक समय धरी आप चिकित्सित रहिले एवं दुई वर्ष पर जेतेबले माटी को फेरिले ओडिशा माटी रे पाद रखिले एवं घर को गले परिवार लोक को भेटिले निज अंचल लोक को भेटिले केमती थिला आपणकर अनुभूति एटा बहुत सुंदर अनुभूति बहुत दिन अपेक्षा परे ये समय मो जीवन रे आसला मु एप्रिल 20 2021 रे कोरोना रे आक्रांत हेली एवं किवळे भाबरे मोर ऑक्सीजन शॉर्ट हला मु आ जाने पारले नै वेंटिलेटर चली गली ए समय रे मोर परिवार रो समस्ते 14 जन लोक जो माने मो संगरे थिले समस्ते कोरोना रे आक्रांत हले मो स्त्री मध्य कोरोना रे आक्रांत होइथिले मु अचेत हेकि पड़ीथिबा समय रे मो स्त्री विकल हेकि किट्स लगैकि से अलगा हॉस्पिटल रे थिले एवं मते देखिबाकु आसिले से मते जहाँ कथाबार्ता करूथिले मु जवाब दउथिले हाँ नहीं रे किंतु आज भी मोर मने नहीं से कौन कथा हेई थिले ये एक हृदय विदारक कहानी से समय रे से आसी मते कथाबार्ता करूथिले मु सबु कथारो जवाब ठीक ठीक देइछि किंतु मोर विस्मर हो जाइए आज भी मु मन पक पारना ये बड़ कष्टकर समय से समय एवं मुझे हॉस्पिटल रे थिले सेठी अनेक लोक सबुदिन मरुले दिने आमे गोटे रूम रे चार जन पेशेंट अच्छु लगातार तीन जन मरीगले मु देखुची समस्त मो आखि आगे तीन जन जाक 11:30 सुधा चली गले मु धैर्य सहित भगवान को डाकु थे प्रभु मते बचे रखु कि मोर शरीर सुस्थ सबल बहुत दीर्घ दिन लड़े पर मते धर्मेंद्र भाई भारत बर्षर प्रधानमंत्री मान्य नरेंद्र मोदी सांगे कथबार्ता कर दिल्ली ट्रीटमेंट पर मत मेदांत को एयरलिफ्टिंग करागला एवं नियागला मत तत्वधान ट्रीटमेंट हला आज मु सुस्थ हो फेरी एवं आज ये जेपी नड्डा जी ये भारत बर्षर आमर भारतीय जनता पार्टी सभापति सर्वभारतीय स्तर सभापति आज आम जिला को गस्त करथिले एवं तांको मंच रे आसीन हेबार मते सुजोग ये ओडिशा माटी मा माणिकसरी जगन्नाथ कृपारु उपस्थित हेबार सौभाग्य पाइथिबारु परिवार ज्ञातिजन भारतीय जनता पार्टी अनेक सदस्यों सहित वार्तालाप सामना सामने हेबार जो
ସୁଯୋଗ ମିଳିଲା। ଏ ଏକ ଅପୂର୍ବ ସୁଯୋଗ ବୋଲି ମୁଁ ଅନୁଭବ କରୁଛି। ବାସ୍ତବରେ ଦ୍ୱିତୀୟ ଜନ୍ମରେ ମୋର ଏମାନଙ୍କର ସାଙ୍ଗରେ ଦେଖା ହେଲା ବୋଲି ମୁଁ ଅନୁଭବ କରୁଛି। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ବର୍ଣ୍ଣନା କଲେ, ଏ ଅତି କଷ୍ଟଦାୟକ ଯନ୍ତ୍ରଣାଦାୟକ ଜୀବନ ଥିଲା ଏ ଦୁଇ ବର୍ଷରୁ ଅଧିକ ସମୟ ଆପଣଙ୍କ ପାଇଁ, ଏବଂ ସେ ମହାପ୍ରଭୁ ଆପଣଙ୍କୁ ପୁଣି ଥରେ ଜୀବନ ଦାନ ଦେଇଛନ୍ତି କହିଲେ ଭୁଲ ହେବନି। ଯେଉଁ କଥା ଆପଣ ନିଜେ ମଧ୍ୟ କହିଲେ, ପୁନର୍ଜନ୍ମ ଦ୍ୱିତୀୟ ଜନ୍ମରେ ଆପଣ ଆସିଛନ୍ତି ଆମ ପାଖକୁ, ଫେରି ଆସିଛନ୍ତି ସମସ୍ତଙ୍କ ପାଖକୁ, ଆପଣଙ୍କ ପ୍ରିୟଜନଙ୍କ ପାଖକୁ ଫେରି ଆସିଛନ୍ତି। ଶ୍ରୀତ ନାୟକ, ଯେତେବେଳେ ସଭା ମଞ୍ଚରେ ଆପଣ ଚଢ଼ିଲେ, ଆପଣଙ୍କ ନାଁ ଘୋଷଣା ହେଲା, ଏବଂ ଲୋକମାନଙ୍କର ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଦେଖିଲୁ, ଏବଂ ଲୋକମାନେ ଭାବବିହ୍ୱଳ ହୋଇପଡ଼ିଲେ ଆପଣଙ୍କୁ ଦେଖିକରି ମଞ୍ଚ ଉପରେ ତାଙ୍କ ପ୍ରିୟ ନେତାଙ୍କୁ, ଏବଂ ସୌଭାଗ୍ୟବଶତଃ ଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ଆପଣଙ୍କ ଅଞ୍ଚଳରେ ହେଉଛି, ଏବଂ ସେଇଠି ଆପଣଙ୍କୁ ମଞ୍ଚରେ ଦୁଇ ବର୍ଷରୁ ଅଧିକ ସମୟ ପରେ ଆପଣଙ୍କ ଲୋକମାନେ ଯେତେବେଳେ ଦେଖିଲେ ଭାବବିହ୍ୱଳ ହୋଇପଡ଼ିଥିଲେ, ଆପଣଙ୍କୁ କେମିତି ଲାଗିଥିଲା? ବହୁତ ଗଦଗଦ ଲାଗିଲା, ଖୁସି ଲାଗିଲା। ଅନେକ ଦିନ ପରେ ମୁଁ ଯେତେବେଳେ ସେମାନେ ମୋତେ ଦେଖିଲେ ସ୍ୱାଭାବିକ ଢଙ୍ଗରେ, ସେମାନେ ଯେଉଁମାନେ କଥା ବି ହେଇନଥିଲେ, ଦେଖାଦେଖି ହେଇନଥିଲା, ସେମାନେ ମଧ୍ୟ ଖୁସିରେ ବିଭୋର ହେଇକି ମୋର ପାଇଁ ଭାରତୀୟ ଜନତା ପାର୍ଟିର ନାରା ଲଗାଇ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କଲେ। ସେମାନେ ମୋର, ମୁଁ ତାଙ୍କର, ତାଙ୍କର ପାଖରେ ଯେଉଁଭଳି ଭାବରେ ଅତୀତରେ ଋଣୀ ଥିଲି, ଆଜି ମୁଁ ଅଧିକା ଚିର ଋଣୀ ହେଇଯାଇଛି ବୋଲି ମୁଁ ଅନୁଭବ କରୁଛି। ନିଶ୍ଚିତ ରୂପେ ଶ୍ରୀତ ନାୟକ, ଆପଣଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଏଇଟା ହିଁ ପ୍ରମାଣିତ କରୁଛୁ, ଏବଂ ଆଜିର ସଭାରେ ମଧ୍ୟ ସେଇଟା ପ୍ରମାଣିତ ହୋଇଗଲା। ଆଗକୁ ମଧ୍ୟ ଆଉ କିଛି ପ୍ରସଙ୍ଗରେ ଆପଣଙ୍କ ସହିତ ଆମେ କଥା ହେବୁ, ନିଶ୍ଚିତ ରୂପେ ଆପଣଙ୍କର ଅନୁଭୂତି ଜାଣିବୁ, କାରଣ ନିଜ ମାଟିରୁ ଏବଂ ଆପଣ ଯେଉଁଭଳି ଭାବରେ ଜଣେ ଚଳଚଞ୍ଚଳ ନେତା ଏବଂ ନିଜ କର୍ମକ୍ଷେତ୍ରରୁ ଦୁଇ ବର୍ଷରୁ ଅଧିକ ସମୟ ଅପେକ୍ଷା କରିବା, ଏବଂ ସେଇଟା ପୁଣି ହସ୍ପିଟାଲରେ ଦୂରରେ ରହିବା, ତ ଇଏ ଯେତିକି ଯନ୍ତ୍ରଣାଦାୟକ, ଏବଂ ଆପଣ ସେଇଟା ଅଙ୍ଗେ ନିଭେଇଛନ୍ତି, ସେ ଅଙ୍ଗେ ନିଭା କଥା ଆପଣଙ୍କ ମୁହଁରୁ ଦର୍ଶକ ଆମର ଶୁଣିବା ପାଇଁ ନିଶ୍ଚିତ ରୂପେ ଚାହିଁବେ। କିନ୍ତୁ ସମୟ ହେଉଛି, ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡ଼ିବ, ଆମନା ସାମ୍ନାରେ ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ଯିବା ସମୟରେ ଆପଣ କଷ୍ଟ ଅନୁଭବ କରୁଛନ୍ତି କି? ଝାଡ଼ାରେ ରକ୍ତ ପଡ଼ିବା ସହ ଯନ୍ତ୍ରଣା ଅଧିକ ପାଉଛନ୍ତି କି? ଏହା ହୁଏତ ଅର୍ସ ବା ପାଇଲ୍ସ ରୋଗର କାରଣ ହୋଇପାରେ। କ'ଣ ଏହି ଅର୍ସ ବା ପାଇଲ୍ସ ରୋଗ? ପାଇଲ୍ସ ଏବଂ ମଳକଣ୍ଟକ ମଧ୍ୟରେ ଫରକ କ'ଣ? ପାଇଲ୍ସ ରୋଗୀଙ୍କ କ୍ଷେତ୍ରରେ ସୁସ୍ଥତାର ସମ୍ଭାବନା କେତେ? କ'ଣ ଏହାର ଚିକିତ୍ସା ପଦ୍ଧତି? ପାଇଲ୍ସ ରୋଗୀଙ୍କ ପ୍ରତି ସାବଧାନତା କେତେ ଜରୁରୀ? ଏଥର ପ୍ରେସ୍କ୍ରିପ୍ସନରେ ପାଇଲ୍ସ ରୋଗର ଉପଚାର ପରାମର୍ଶ ଦେବେ ସିନିୟର କନ୍ସଲ୍ଟାଣ୍ଟ ତଥା ଲାପ୍ରୋସ୍କୋପିକ୍ ସର୍ଜନ ଡାକ୍ତର ପ୍ରଦୀପ କୁମାର ସେଠୀ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଡାଇବେଟିସ୍ ରୋଗୀ କେଉଁ ଖାଦ୍ୟ ଖାଇବେ ନାହିଁ ଜାଣନ୍ତୁ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ମ୍ୟାଡାମ ଅଞ୍ଜନା ତ୍ରିପାଠୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ। ମନରେ କୋହ ଓ କ୍ରୋଧ, ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋକ୍। ଆମ ପରତା ଖବରରେ ପ୍ରଥମ, ଆମେ ଦଉ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ, ତର୍କ ବିତର୍କ ବିଶ୍ଳେଷଣ, ନିର୍ଭୀକ ସାମ୍ବାଦିକତା ଆମ ସଂକଳ୍ପ। ଆର୍ଗସ ନ୍ୟୁଜ ଟିଆର୍‌ପିର ଦୌଡ଼ରେ ନୁହେଁ, ସତ୍ୟର ସନ୍ଧାନରେ, ଲୋକଙ୍କ ସାଥିରେ ଆର୍ଗସ।
ବର୍ତ୍ତମାନ ଯେଉଁ ଜାଗାରେ ଅଛି ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ପନ୍ଧା ଭୂୟାଁ ପଞ୍ଚାୟତର ଡୁଡ଼ିପାଣି ଗାଁ। ଗାଁରେ କେବେ ଏମିତି ହଇଜା କି କ'ଣ ଏମିତି କେବେ କିଛି ବ୍ୟାପିଛି ଗାଁରେ? ହଁ ମ୍ୟାଡ଼ାମ୍, ଆମର ଦେଢ଼ ବର୍ଷ ତଳେ ହେଇଥିଲା ଯୋଉ ଝାଡ଼ା ବାନ୍ତି ଯୋଉ ହଇଜା ଟାଇପ୍ର ହେଇଥିଲା। ସରକାରୀ ଲୋକ ବାବୁ କିଏ କିଏ ଆସିଥିଲେ? କେହି ଆସିନଥିଲେ, କିନ୍ତୁ ଆମର ଧର୍ମେନ୍ଦ୍ର ସାର୍ଙ୍କର ଯୋଉ ସ୍ତ୍ରୀ ଆସିଥିଲେ ମଝିରେ, ତାଙ୍କର ଯୋଉ ଆମ୍ବୁଲାନ୍ସ ବିରତି ପରେ ଆମ୍ନା ସାମ୍ନାକୁ ପୁଣି ଥରେ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଆମେ କଥା ହେଉଥିଲେ ଯେ କିଭଳି ଭାବରେ ତାଙ୍କର ଅନୁଭୂତି ସିଏ ବଖାଣୁଥିଲେ। ପୁନର୍ଜନ୍ମ ମିଳିଛି କହିଲେ ଭୁଲ ହେବ ନାହିଁ ଶ୍ରୀଯୁକ୍ତ ନାୟକକୁ। ଦୁଇ ବର୍ଷରୁ ଅଧିକ ସମୟ ଧରି ସଂଘର୍ଷ କରିକି କୋଭିଡ଼ ସହିତ ସିଏ ସୁସ୍ଥ ହୋଇକି ଫେରିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ହସ୍ପିଟାଲରେ ରହିଥିଲେ, ମେଦାନ୍ତରେ ଆପଣଙ୍କର ଚିକିତ୍ସା ଚାଲିଥିଲା, ଆପଣ ଓଡ଼ିଶାର ଖବର ରଖୁଥିଲେ, ରାଜନୀତିର ଖବର ରଖୁଥିଲେ? ମୋ ପାଖରେ ସବୁ ଖବର ଥିଲା, ସମସ୍ତେ ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଅଭାବ ଅସୁବିଧା କଥା ମୋ ସାଙ୍ଗରେ ଆଲୋଚନା କରୁଥିଲେ, ଏବଂ ଓଡ଼ିଶା ପ୍ରଦେଶର ସବୁ ରାଜନୀତିକୁ ମୁଁ ନିରୀକ୍ଷଣ କରୁଥିଲି ନ୍ୟୁଜ୍ ମାଧ୍ୟମରେ, ଫେସବୁକ୍ ଟ୍ୱିଟର ମାଧ୍ୟମରେ। ତେଣୁ କୌଣସି କଥା ଅଛପା ନଥିଲା, ଯାହା ବି ନ୍ୟୁଜ୍ ବାହାରେ ମୋର ଯେଉଁ ଭାଇମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଆସିକି ଦେଖାଉଥିଲେ, ଏହା ପେପରରେ ବାହାରିଛି, ଏ ନ୍ୟୁଜ୍ରେ ଏ ଷ୍ଟେଟମେଣ୍ଟ ସବୁ ଆସିଛି, ତେଣୁ ମୋତେ ଜାଣିବା ପାଇଁ ସହଜ ହେଉଥିଲା। ଅର୍ଥାତ୍ ଆପଣ ଯନ୍ତ୍ରଣା ଭିତରେ ଥାଇକରି ବି ନିଜ ଅଞ୍ଚଳର କାମ କେମିତି ହେବ, ଭଲ ମନ୍ଦ ଏସବୁ ବରାବର ଆପଣ ତାର ଖବର ନେଉଥିଲେ? ହଁ, ମୁଁ ବରାବର ଖବର ନେଉଥିଲି, ଲୋକ ମଧ୍ୟ ତାଙ୍କ ସମସ୍ୟା ଅଳ୍ପ କରି କହୁଥିଲେ, ସେମାନେ ବି ମୁଁ ବେଶୀ କଥା ନ ହୁଏ, ଖାଲି ମୋର ଆବାଜ ଶୁଣିବା ପାଇଁ ସେମାନେ ମୋତେ ଫୋନ୍ କରିଥିଲେ, କେମିତି ଅଛି, ଲୋକ କହୁଥିବା କଥା ଠିକ୍ ନା ନାହିଁ, ଆମ ନେତା କଥା କହିପାରୁଛି କି ନାହିଁ, ଚାଲୁଛି କି ନାହିଁ, ବୁଲୁଛି କି ନାହିଁ, ଖାଇପାରୁଛି କି ନାହିଁ, ସୁସ୍ଥ ହେଲାଣି କି ନାହିଁ, ସେମାନେ ମଧ୍ୟ ନିରୀକ୍ଷଣ କରୁଥିଲେ। ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଆପଣ ନିଜେ ମଧ୍ୟ କହୁଥିଲେ ଯେ ଯେତେବେଳେ ଆପଣ ଥିଲେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଆପଣଙ୍କୁ ଭେଟିବାକୁ ଯାଉଥିଲେ, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆପଣଙ୍କୁ ଭେଟିବାକୁ ଯାଇଥିଲେ, ଏବଂ ଦଳ ଯେତେବେଳେ ଏ ବିପଦ ସମୟରେ ଆପଣଙ୍କ ପାଖରେ ପୁରା ଛିଡ଼ା ହେଲା, ଏଇଟା ଆପଣଙ୍କୁ ମନୋବଳ ବଢ଼େଇଥିଲା ଆପଣଙ୍କର? ସ୍ୱାଭାବିକ ଢଙ୍ଗରେ ମନୋବଳ ବଢ଼ିବ, ଆମେ ଗୋଟେ ପାର୍ଟିରେ ଅଛୁ, ସେ ପାର୍ଟିର ମୁଖିଆମାନେ ସଭାପତି ବରିଷ୍ଠ ନେତୃମଣ୍ଡଳୀ ଯଦି ବାର ବାର ଆସିବେ, ଦେଖା କରିବେ, ଅବସ୍ଥା ବିଷୟରେ ବୁଝିବେ, ତାର ଅର୍ଥ ଆମେ ଗୋଟେ ପରିବାର ବୋଲି ଆପଣ ନିଜେ ସ୍ୱାଭାବିକ ଢଙ୍ଗରେ ପରିସ୍ଥିତି ସୃଷ୍ଟି ହୁଏ, ଫେଲୋ ଫିଲିଂ ସୃଷ୍ଟି ହୁଏ, ଏହାଦ୍ୱାରା ଆତ୍ମୀୟତା ବଢ଼େ, ତାଙ୍କ ପ୍ରତି ଆମର ସମ୍ମାନ ମଧ୍ୟ ବଢ଼େ, ଇଏ ମାନବର ସାଧାରଣ ଚରିତ୍ର ଅଟେ, ସେ ଚରିତ୍ର ଭିତରେ ଆମେ, ତେଣୁ ଯେଉଁମାନେ ବି ଆମକୁ ସହାନୁଭୂତି ଦେଖାଇଛନ୍ତି ଆମେ ତାଙ୍କର ଚିର ଅନୁଗତ ହେବାର ସ୍ୱାଭାବିକ ବାସ୍ତବତା। ଯେତେବେଳେ ଆପଣ ପୁଣି ଥରେ କଥା କହିବା ଆରମ୍ଭ କଲେ, କେଉଁ କଥା ଆପଣ ପ୍ରଥମେ କହିଥିଲେ, କେଉଁ ଶବ୍ଦ ଆପଣ ପ୍ରଥମେ ଆପଣଙ୍କ ମୁହଁରୁ ବାହାରିଥିଲା? ସେସବୁ କଥାର ମୂଳରେ ଭଗବାନଙ୍କର ନାଁ ହିଁ ଆସେ, କି ପରିବାରର ବାପ ମାଆର ନାଁ ହିଁ ମନେ ପଡ଼େ, କି ତୁମର ଦୟାରୁ ମୋର ଆଜି ସ୍ୱର ଫେରିପାଇଲି, କଥାବାର୍ତ୍ତା ହେବାର ଆରମ୍ଭ ହେଲା, ମୁଁ ବିଚଳିତ ଥିଲି, କେବେ ମୁଁ କଥା କହିପାରିବି, ମୁଁ ଯାହାକୁ ଫୋନ୍ କଲେ ସେମାନେ ମୋର କଥା ବୁଝିପାରୁନଥିଲେ, ମୋର ଶବ୍ଦ ବି ବାହାରୁନଥିଲା, ମୁଁ କାହାକୁ କଥା ବି ହେଉନଥିଲା, ଏ ବଡ଼ ଲମ୍ବା ସମୟ ଥିଲା, ଲୋକ ଭାବୁଥିବେ ଆମେ ଫୋନ୍ କଲେ କାହିଁକି ଉଠାଉନାହାନ୍ତି, କିନ୍ତୁ ପରିସ୍ଥିତି ଏହା ଥିଲା ଯେ ମୋର ଶବ୍ଦ ତାଙ୍କୁ ଶୁଭାଯାଉନଥିଲା କି ମୁଁ କହିପାରୁନଥିଲି, ଏ ବଡ଼ କଷ୍ଟକର ସମୟ ଥିଲା, ଏବଂ ସେମାନଙ୍କ ମନରେ ବି ଧାରଣା ଥିବ ଯେ ଫୋନ୍ କଲୁ ଉଠାଇଲେନି, କଥା ହେଲେନି, ସେମାନଙ୍କୁ ମୁଁ ଆଜି ଆପଣ ମାଧ୍ୟମରେ ଜଣାଇଦେବାକୁ ଚାହେଁ, ଯଦି ମନରେ କଷ୍ଟ ଥାଏ ସେମାନେ କ୍ଷମା କରିବେ, ମୁଁ ଜାଣି ଶୁଣିକି
କେବେ କାହାର ଫୋନକୁ କେବେ ଏଭଳି କରେ ନାହିଁ। ରାତି 2টা ପର୍ଯ୍ୟନ୍ତ ମଧ୍ୟ ମୁଁ ଚେଇଁକି ରହିଲେ ଫୋନ ଆସିଲେ କଥାବାର୍ତ୍ତା କରେ। ସମସ୍ତଙ୍କୁ ଜଣା ଅଛି ଯେ ମୁଁ ରାତି ସାରା ମଧ୍ୟ ଲୋକଙ୍କ ପାଇଁ କଥାବାର୍ତ୍ତା କରେ, କାମ କରିପାରେ। ନିଶ୍ଚିତ ରୂପେ ଆପଣଙ୍କର ପରିଶ୍ରମ ସମସ୍ତେ ଦେଖିଛନ୍ତି, ଆପଣଙ୍କ ସମର୍ଥକମାନେ ଆପଣଙ୍କୁ ଜାଣିଥିବା ଲୋକ ତ ନିଶ୍ଚିତ ରୂପେ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ଏବଂ ବିରୋଧୀ ଦଳ ନେତା ଭାବରେ ଆପଣଙ୍କର ବିଧାନସଭାରେ ଆପଣଙ୍କର ଭୂମିକାକୁ ମଧ୍ୟ ସମସ୍ତେ ଦେଖିଛନ୍ତି। ଏ କଥାକୁ ତ ଏଡ଼ାଇ ଦିଆଯାଇପାରିବ ନାହିଁ, କିନ୍ତୁ ଆପଣ ଯେଉଁଭଳି ଭାବରେ କିଛି ସମୟ ତଳେ ବର୍ଣ୍ଣନା କରୁଥିଲେ ଯେଉଁ କଣ୍ଡିସନକୁ ଆପଣଙ୍କର ଅବସ୍ଥା ଚାଲିଯାଇଥିଲା, ଏବଂ ଆପଣଙ୍କ ପାଖରେ ଯେଉଁମାନେ ରହିଥିଲେ ପେସେଣ୍ଟ ସେମାନେ ଜଣଙ୍କ ପରେ ଜଣେ ଚାଲିଗଲେ, ତ ଏଇ ଚିକିତ୍ସା ଭିତରେ ସେହି ସମୟରେ ଆପଣଙ୍କ ମନରେ ମଧ୍ୟ ସେମିତି ଆସିଛି ଗୋଟେ ହତାଶା ଭାବ ଆସିଛି ବା ଗୋଟେ ଭୟ ଜାତ ହୋଇଛି ଯେ କ'ଣ ହେବ ମୋର ଅବସ୍ଥା, ସେମିତି ମନରେ କେବେ ଆସିଛି? ନାହିଁ, ମୋର ମନରେ କାହିଁକିନା ଭୟ ନଥିଲା ଯେ ଏତେ ଲୋକ ମରିବାର ଦେଖିଲି, ମୋ ସାଙ୍ଗରେ ଥିବା ଲୋକ ମରିବା ଦେଖିଲି, କିନ୍ତୁ ମୋର ମନରେ କେବେ ବି ସନ୍ଦେହ ହେଲା ନାହିଁ ଯେ ମୁଁ ମରିବି ବୋଲି। କେବେ କେବେ ପାପ ମନରେ ଛୁଏଁ, ମୁଁ ମରିଗଲେ ମୋର ପରିବାରର ମୋ ସ୍ତ୍ରୀର କ'ଣ ହେବ, ଏ କଥା ସ୍ୱାଭାବିକ ଢଙ୍ଗରେ ଆସିଛି। କିନ୍ତୁ ଧୀରେ ଧୀରେ ମନକୁ ମୁଁ ଷ୍ଟ୍ରଙ୍ଗ କରିଛି, ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ମୋତେ ବଞ୍ଚେଇବେ ଏ ଆଶା ମୋର ଦୃଢ଼ ବିଶ୍ୱାସ ଥିଲା, ଏବଂ ତାହା ଆଜି ଫଳବତୀ ହୋଇପାରିଛି ବୋଲି ମୁଁ ଅନୁଭବ କରୁଛି। ମୁଁ ମନରୁ କେବେ ବି ମୋର ଧାରଣା ନଥିଲା ଯେ ମୁଁ ଏ ଅବସ୍ଥାରେ ମରିବି ବୋଲି। ବହୁତ ସେଇଟା ହିଁ ବୋଧ ହୁଏ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁ ଆତ୍ମବିଶ୍ୱାସ ଏବଂ ଭଗବାନଙ୍କର କୃପା ଆପଣଙ୍କ ପ୍ରତି, ଏବଂ ସେଇଟା ହିଁ ଆପଣଙ୍କୁ ଆଜି ପୁଣି ଥରେ ଗୋଟେ ପୁନର୍ଜନ୍ମ ଦେଇକି ସୁସ୍ଥ କରିକି ଫେରାଇ ଆଣିଲା। ବୋଧହୁଏ ସେଇ ଶକ୍ତି ବଳରେ ଆପଣ ଏତେ ବଡ଼ ମହାମାରୀକୁ ଆପଣ ମାତ ଦେଇକି ପୁଣି ଥରେ ଫେରି ଆସିଲେ। ଚ୍ୟୁତ ନାୟକ, ଆଗକୁ ମଧ୍ୟ ଆଉ କିଛି ପ୍ରସଙ୍ଗରେ ଆପଣଙ୍କ ସହିତ ନିଶ୍ଚିତ ରୂପେ କଥା ହେବୁ, ଆପଣଙ୍କର ଅନୁଭୂତି ଜାଣିବୁ, ଆପଣଙ୍କ ମନର କଥା ଦର୍ଶକମାନେ ଜାଣିବାକୁ ଚାହିଁବେ, କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ ଅର୍ଗସ। ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଇଏ ହଉଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ବନ୍ଧା ଭୂୟାଁ ପଞ୍ଚାୟତର ଡୁଡ଼ିପାଣି ଗାଁ। ଗାଁରେ କେବେ ଏମିତି ହଇଜା କି କ'ଣ ଏମିତି କେବେ କିଛି ବ୍ୟାପିଛି ଗାଁରେ? ହଁ ମ୍ୟାଡ଼ାମ୍, ଆମର 1.5 ବର୍ଷ ତଳେ ହେଇଥିଲା ଯେଉଁ ଝାଡ଼ା ବାନ୍ତି, ଯେଉଁ ହଇଜା ଟାଇପ୍ର ହେଇଥିଲା। ସରକାରୀ ଲୋକ ବାବୁ କିଏ ଆସିଥିଲେ? କେହି ଆସିନଥିଲେ, କିନ୍ତୁ ଆମର ଧର୍ମେନ୍ଦ୍ର ସାର୍ଙ୍କର ଯେଉଁ ସ୍ତ୍ରୀ ଆସିଥିଲେ ମଝିରେ, ତାଙ୍କର ଯେଉଁ ଆମ୍ବୁଲାନ୍ସ ଯୋଗୁଁ ଆମର ନେବା ଆଣିବା ହେଇଥିଲା। ପାଖରେ ପାଣି ନାହିଁ, ଗାଧିବାକୁ ଅସୁବିଧା, ଖାଇବାକୁ ଅସୁବିଧା, ସବୁ ଅସୁବିଧା ଆମର। ତମେ ଯେଉଁ କହିଲ କି ମାସିକିଆ ହେଲେ ବି ତମେମାନେ କପଡ଼ା ପିନ୍ଧୁଥିଲ ତମ ସମୟରେ, ଏବେ ଏମାନେ ବି ସମସ୍ତେ କପଡ଼ା ପିନ୍ଧୁଛନ୍ତି। ଝିଅମାନେ ପ୍ୟାଣ୍ଟ ପିନ୍ଧୁଛନ୍ତି, କିଣିକିରି ପିନ୍ଧୁଛନ୍ତି,
ଦେଖନ୍ତୁ ଏଥରର ଜନ ଅଡିଟ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବନ୍ଧା ଭୂଇ ପଞ୍ଚାୟତ ଡୁଡ଼ିପାଣି ଗାଁରୁ ରବିବାର ସନ୍ଧ୍ୟା 7:30 କେବଳ ଅର୍ଗସରେ। ରଥଯାତ୍ରା ମହାଉତ୍ସବରେ ଅର୍ଗସ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରତି ପରେ ପୁଣି ଥରେ ଆମ ସାମ୍ନାକୁ ସ୍ୱାଗତ। ଆଜି ଆମେ କଥା ହେଉଛେ ଶ୍ରୀତ ପ୍ରଦୀପ୍ତ ନାୟକଙ୍କ ସହିତ। ସେ ତାଙ୍କର ଅନୁଭୂତି ବର୍ଣ୍ଣନା କରୁଥିଲେ 2 ବର୍ଷର ଜୀବନ ମୃତ୍ୟୁର ଯେଉଁ ସଂଘର୍ଷ ଭିତରେ ଏବଂ ଜୀବନ ଯୁଦ୍ଧରେ ଜୟଲାଭ କରିକି ପୁଣି ଥରେ ଫେରି ଆସିଛନ୍ତି ନିଜ କର୍ମକ୍ଷେତ୍ରକୁ, ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଭଲ ପାଉଥିବା ଲୋକମାନେ ଭାବପୂର୍ଣ୍ଣ ସ୍ୱାଗତ ଜଣାଇଛନ୍ତି ଏବଂ ତାକୁ ମଧ୍ୟ ଆମେ ସମସ୍ତେ ଦେଖିଛେ। ଶ୍ରୀତ ନାୟକ, ଆଉ ବର୍ଷଟେ ରହିଲା, ନିର୍ବାଚନ ପୁଣି ଥରେ ଅନୁଷ୍ଠିତ ହେବ, ବିଧାନସଭା ହେବ, ଲୋକସଭା ହେବ। ଏକଥା ମଧ୍ୟ ରାଜ୍ୟବାସୀ ଜାଣିବାକୁ ଚାହିଁବେ ଯେ ଶ୍ରୀତ ପ୍ରଦୀପ୍ତ ନାୟକ ପୁଣି ଥରେ ସେ ଲଢ଼ୁଆ ଯୋଦ୍ଧା ଭାବରେ, ରାଜନେତା ଭାବରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ମନୋଭାବ ତ ସେୟା ଅଛି, ଏସବୁ କଥା ପାର୍ଟି ଉପରେ ମଧ୍ୟ ନିର୍ଭର କରେ। ପାର୍ଟି ଆମକୁ ଯେତେବେଳେ ଯେଉଁଠି ନିର୍ଦ୍ଦେଶ ଦେବ ତୁମେ ଏହା ଲଢ଼, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ଆମ ପାର୍ଟି ସଦାସର୍ବଦା ଗ୍ରାଉଣ୍ଡ ଜିରୋରେ କାମରେ ସବୁବେଳେ ବିଭିନ୍ନ ସମସ୍ୟାକୁ ନେଇକି ଲୋକଙ୍କ ସାଙ୍ଗରେ ଥାଏ। ଆମେ ନିର୍ବାଚନ ଆସୁଛି ବୋଲି କେବେ ପ୍ରସ୍ତୁତ ହେବାର ନଥାଏ। ସଦାସର୍ବଦା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଥାଏ, ପ୍ରସ୍ତୁତ ଅଛି। ଆଗାମୀ ଦିନରେ ମଧ୍ୟ ଯେଉଁ ଲଢ଼େଇ ହେବ, ଓଡ଼ିଶାରେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଲୋକଙ୍କର ଆସ୍ଥା ଆମ ପ୍ରତି ବଢ଼ୁଛି। ଲୋକ ଟେଷ୍ଟ ଚାହୁଁଛନ୍ତି। ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସଚୋଟ ହୋଇପାରନ୍ତି, ତାଙ୍କ ତଳେ ଥିବା କଲକବଜାର ଅବସ୍ଥା ଯାହା ହେଇଛି, କାହାଦ୍ୱାରା ନିୟନ୍ତ୍ରଣ, କେଉଁ ରକମରେ ଶାସନ ଚାଲୁଛି, ମନ୍ତ୍ରୀଙ୍କର ଏଠି କର୍ତ୍ତୃତ୍ୱ କେତେ, କିଏ କ'ଣ କରୁଛି, ସାଧାରଣ ଲୋକ ଅନୁଭବ କରିସାରିଲେଣି। ତେଣୁ ସେମାନେ ଟେଷ୍ଟ ଚାହିଁବେ, ଭଲ ମନ୍ଦ କଥା ମୁଁ ଯାଉନି। ଲୋକ ଚାହୁଁଛନ୍ତି ଆମେ ଏ ଲୋକକୁ ଏତେ ବାର ଦେଖିଲା ପରେ, ବହୁବାର ଦେଖିଲା ପରେ ଭାରତୀୟ ଜନତା ପାର୍ଟିକୁ ଥରେ ଓଡ଼ିଶା ପ୍ରଦେଶରେ ଆମେ ଟେଷ୍ଟ କରିବାର ଆବଶ୍ୟକତା ଅଛି। ଇଏ ବାର୍ତ୍ତା, ଏ ବିଚାର ସମସ୍ତଙ୍କର ମନରେ ଭର୍ତ୍ତି ହେଇଛି। ନିଶ୍ଚିତ ରୂପେ ଆପଣ ଜଣେ ଅନୁଶାସିତ ନେତା, ଦଳର କର୍ମକର୍ତ୍ତା, ଏବଂ ଦଳ ଯାହା ତ ନିଷ୍ପତ୍ତି ନେବ ଆପଣ ତାକୁ ଗ୍ରହଣ କରିବେ, କିନ୍ତୁ ଆପଣଙ୍କର ଇଚ୍ଛା କ'ଣ ଅଛି? ମୁଁ ଲଢ଼ିବି, ଲଢ଼ୁଆ ମନୋଭାବ ଅଛି, ଚାହିଁଲେ ପାର୍ଟି ଯେତେବେଳେ ଯେଉଁ ଜାଗାରେ ଲଢ଼ିବାକୁ କହିବ ତା ନିର୍ଦ୍ଦେଶ ମାନିକି ଲୋକଙ୍କ ସାଙ୍ଗରେ ଚାଲିକି ଲଢ଼ିବି। କିଭଳି ଭାବରେ ସଫଳ ହେବ ଭବିଷ୍ୟତରେ ସେ ମଧ୍ୟ ମୋର ପ୍ରୟାସ ସଦାସର୍ବଦା ରହିବ। ବହୁତ ବଢ଼ିଆ ଶ୍ରୀତ ନାୟକ, ଏବଂ ଲଢ଼ୁଆ ନେତା ଆପଣ, ଏବଂ ସେଇ ଯେଉଁ ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଯେଉଁଟାକି ଆପଣଙ୍କୁ ମୃତ୍ୟୁ ମୁଖରୁ ଆପଣଙ୍କୁ ଫେରାଇ ମାନେ ଛଡ଼େଇ ଆଣିଲେ, ଆପଣ ନିଜକୁ ସୁରକ୍ଷିତ କରିକି ନେଇ ଆସିଲେ, ଯେଉଁ କଣ୍ଡିସନ ଆପଣଙ୍କର ଥିଲା ଆପଣ ନିଜେ ବର୍ଣ୍ଣନା କରୁଥିଲେ, ଯେତେବେଳେ ଅନ୍ୟମାନେ ସର୍ଭାଇଭ୍ କରିପାରିଲେ ନାହିଁ, ତିଷ୍ଠି ପାରିଲେ ନାହିଁ, କିନ୍ତୁ ଶ୍ରୀତ ପ୍ରଦୀପ୍ତ ନାୟକ ସଂଘର୍ଷ କଲେ, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଏବଂ ସେଇଟା ହିଁ ସତ ପ୍ରମାଣିତ ହେଲା ନିଜ ଉପରେ ଅଖଣ୍ଡ ବିଶ୍ୱାସ, ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଯେଉଁଥିପାଇଁକି ସେ ପୁନର୍ଜନ୍ମ ପାଇକି ପୁଣି ଥରେ ଫେରିଆସିଲେ। କିନ୍ତୁ ଶ୍ରୀତ ନାୟକ, ଆମେ ଆପଣଙ୍କର ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଏଇଭଳି ଭାବରେ ରୁହନ୍ତୁ, ରାଜନୀତିରେ ସକ୍ରିୟ ରୁହନ୍ତୁ, ଆମେ ନିଶ୍ଚିତ ରୂପେ କାମନା କରିବୁ, ଆପଣଙ୍କର ଦୀର୍ଘାୟୁ କାମନା କରିବୁ। କିନ୍ତୁ ଯେଉଁ ଗୋଟେ କଥା ଅଛି ଯେ ଯେତେବେଳେ ଜୀବିତ ଲୋକର ପ୍ରଚାର ହୋଇଯାଏ ସେ ମୃତ ବୋଲି, ତାର ଆୟୁଷ ବଢ଼ିଯାଏ, ଏବଂ ଆପଣ ଜାଣିଥିବେ କି ନାହିଁ, ଆପଣ ଯେତେବେଳେ ସଂଘର୍ଷ କରୁଥିଲେ ଗୋଟେ ସମୟରେ ଏଠି ପ୍ରଚାର ହେଲା, ହୁଏତ ଏଭଳିକି ମାନେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଟ୍ୱିଟ୍ କରି ବା ସୋସିଆଲ ମିଡ଼ିଆରେ ସେମାନେ ପ୍ରକାଶ କଲେ, ଶ୍ରଦ୍ଧାଞ୍ଜଳି ଜଣାଇଦେଲେ ଶ୍ରୀତ ପ୍ରଦୀପ୍ତ ନାୟକଙ୍କ ପାଇଁ, ଏ ଖବର ଆପଣ ଜାଣିଛନ୍ତି? ଜାଣିଛି, ମାନ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଧେ
ଟ୍ୱିଟ୍ କରିଥିଲେ ପ୍ରଦୀପ ନାୟକ ଇଜ୍ ନୋ ମୋର୍, ଏ କଥାଟା ମୋତେ ଏବେ କିଏ କହୁଥିଲେ ଯେ ବାସ୍ତବରେ ଭେଣ୍ଟିଲେଟର୍କୁ ଜଣେ ଲୋକ ଗଲା ପରେ ବହୁ ଲୋକଙ୍କର ଭାବନା ହୁଏ ଯେ ଏ ଆଉ ଫେରିବ ନାହିଁ। ମୋତେ ସେ ଭାବନା ସମସ୍ତଙ୍କ ମନରେ ଭର୍ତ୍ତି ହୋଇଥିଲା, କିନ୍ତୁ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଛନ୍ତି, ଯାହାକୁ ହରି ରଖିବେ ତାକୁ କିଏ ବା ମାରିପାରିବ। ଏ ଯେଉଁ ଦୁଇ ବର୍ଷର ଆପଣଙ୍କର ସଂଘର୍ଷ, ଜୀବନ ମରଣ ଭିତରେ ଝୁଲିକି ରହିଲେ ଏବଂ କୋଭିଡ଼ ମହାମାରୀ ସହିତ ଯେଉଁ ଲଢ଼େଇ, ଏଇଟା ଆପଣଙ୍କୁ କ'ଣ ଶିକ୍ଷା ଦେଲା? ଇଏ ଶିକ୍ଷା ଦେଲା ବିପଦ ସମୟରେ ବିଚଳିତ ହେବାର ନାହିଁ, ଧୈର୍ଯ୍ୟର ସହିତ ଅନେକ କଥା ବାଧାବିଘ୍ନ ଆସିଲେ ମଧ୍ୟ ଶୁଣିବ ଏବଂ ଧୈର୍ଯ୍ୟରେ ଚାଲିଲେ, ଚାଲୁଥିଲେ ଚାଲିବାର ଅନବରତ ପ୍ରୟାସ ରହିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଲୋକ ଆପଣଙ୍କୁ ଅବରୋଧ କରିପାରିବେ ନାହିଁ। ଇଏ ଏକ ଭାବନା ମୋର ମନରେ ଭର୍ତ୍ତି ହୋଇଛି ଯେ ଯିଏ ଚାଲିବ, ଯିଏ ପ୍ରୟାସ କରିବ, ସେ କେବେ ପଛରେ ହେବ ନାହିଁ କି ଫେଲ୍ ହେବ ନାହିଁ କି ଗନ୍ତବ୍ୟରେ ପହଞ୍ଚିବା ପାଇଁ ତା'ର ବିଳମ୍ବ ହୋଇପାରେ, ପହଞ୍ଚିବାରେ କେହି ରୋକିପାରିବେ ନାହିଁ। ନିଶ୍ଚିତ ରୂପେ ଶ୍ରୀତ ନାୟକ, ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ନିଜର ଯେଉଁ ଦୃଢ଼ ମନୋବଳ, ଏଭଳି ଭାବରେ ଜାରି ରହିଥାଉ। ଯେଉଁ ଚାଲିବା କଥା ଆପଣ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ଆମେ ତ ଆଶା କରିବୁ ଆପଣ ଆଗକୁ ଦୌଡ଼ିବେ ଏବଂ ପୁଣି ଥରେ ଚଳଚଞ୍ଚଳ ହେବେ, ଆହୁରି ଲମ୍ବା କ୍ୟାରିୟର ଆପଣଙ୍କର ଏବଂ ଆହୁରି ଆଗକୁ ଯିବେ, ବଡ଼ ଦାୟିତ୍ୱ ନେବେ ଏବଂ ଓଡ଼ିଶା ମାଟିର ଆପଣଙ୍କ ଅଞ୍ଚଳର ସେବା ଏଭଳି ଭାବରେ ଆପଣ ଦେଇ ଚାଲିଥିବେ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ ଯେ ଆପଣଙ୍କୁ ସମୟ ଦେଲେ, ଆପଣ ଆପଣଙ୍କର ଏତେ ସୁନ୍ଦର ଅନୁଭୂତି ଆପଣ ବାଣ୍ଟିଲେ ଆମ ସହିତ। ଶ୍ରୀତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମନା ସାମ୍ନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ଧନ୍ୟବାଦ, ନମସ୍କାର। ତ ଆମ ସହିତ ଥିଲେ ଶ୍ରୀତ ପ୍ରଦୀପ୍ତ ନାୟକ, ଆମେ ତାଙ୍କ ସହିତ କଥା ହେଉଥିଲେ ଏବଂ ଆଗାମୀ ସପ୍ତାହରେ ଏଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମେ ପୁଣି ଆମନା ସାମ୍ନା ହେବା। ବିଦାୟ ଦିଅନ୍ତୁ, ନମସ୍କାର।